ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଲୁସି। ତ ଆପଣ କେବେ ଫ୍ରିର ଏଗ୍ କି ମୁଢ଼ି ବୁଟ ଖାଇଛନ୍ତି? ନାଇଁ ନା? ଏ ମାଛି କେଇଠି ପଳେଇ ଆସୁଛି କେଜାଣି, ମୁଁ ଯୋଉଠି ସେଇଠି କିଛି କହିଲି। ତ ମୋତେ କୁହନ୍ତୁ, ଆପଣ କେବେ ଫ୍ରିର ଖାଇଛନ୍ତି? ନାଇଁ ନା? କିନ୍ତୁ ହଁ ଖାଇଥିବେ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ ତ ତାହେଲେ ଖାଇଥିବେ। କିନ୍ତୁ ମୋତେ ମିଳେ, ଖାଲି ମୋତେ ନୁହେଁ, ଏମିତି ଏଭ୍ରି ଗାର୍ଲସ ସମସ୍ତଙ୍କୁ ମିଳେ, ଯେତିକି ଝିଅ ଛୁଆ। ତ ଆପଣଙ୍କୁ ଦେଖିବି ତ କେମିତି ମିଳେ ଆପଣଙ୍କୁ ନିଶ୍ଚିତ ଦେଖେଇବି ହେଲା। ମୁଁ ଦୋକାନରେ ପହଞ୍ଚିଗଲି, ଦେଖନ୍ତୁ ମୋ ମା। ତ ଯୋଉଠି ଫ୍ରିର ମିଳେ ତ ସେଇ ଜର୍ଣ୍ଣିକୁ ଚାଲନ୍ତୁ ଦେଖେଇବି କୋଉଠି ଫ୍ରିର ମିଳେ, ଯୋଉଟା ଏଭ୍ରି ଗାର୍ଲସ ମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଝୁଲା ଆଉ ଜରି କିଣିକି ପହଞ୍ଚିଗଲିଣି। ତ କୋଉ ଜାଗାରେ ମିଳେ ତ ଆପଣଙ୍କୁ ଚାଲନ୍ତୁ ଦେଖେଇବି ହେଲା। ମାନେ ମୁଁ ପହଞ୍ଚିଗଲି କୋଉଠି ମିଳେ ତ ଭଲସେ ଦେଖନ୍ତୁ କୋଉଠି ମିଳେ। ତ ସାଙ୍ଗମାନେ ଆପଣ ଜାଣିଲେ ତ ମୁଁ ବୁଟ ଆଉ ଅଣ୍ଡା ଆଉ ମୁଢ଼ି କୋଉଠୁ ଆଣିଲି ତ ଜାଣିଲେ। ଏଇ ଦେଖନ୍ତୁ, ତ ବୁଟ ଅଣ୍ଡା ଆଉ ମୁଢ଼ି ମିଳିଯାଇଛି। ତ ଏଟା ମିଳିବାର ଜାଣିଛନ୍ତି ସମସ୍ତଙ୍କୁ ମିଳେ, ଏଭ୍ରି ଗାର୍ଲସ କହିଲି, ଯେମାନେ 19 ବର୍ଷ ଭିତରେ ଝିଅମାନେ, ତ 16ରୁ 19 ଭିତରେ ଝିଅମାନଙ୍କୁ ମିଳେ। ତ ସବୁ ଜାଗାର ସମସ୍ତଙ୍କୁ ହେଲା। ତ ଆପଣ ମତେ କମେଣ୍ଟରେ କିନ୍ତୁ କହିବେ, ଯେମାନେ ଗାର୍ଲସ ଯୋଉମାନେ ଦେଖୁଥିବେ ମୋ ଭିଡିଓ, ଯେମାନଙ୍କୁ ମିଳେ ତ ନିଶ୍ଚିତ କମେଣ୍ଟ କରି କହିବେ। ତ ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖିଥିବେ, ବହୁତ ସାରା ଆପଣଙ୍କୁ ଥ୍ୟାଙ୍କ ୟୁ। ହଁ, ଯିବା ପୂର୍ବରୁ ଗୋଟେ ଛୋଟିଆ କମେଣ୍ଟ, ଗୋଟେ କନେ ଲାଇକ୍, ଗୋଟେ ବଡ ସବସ୍କ୍ରାଇବ କରିବେ। ଆଉ ଏ ଭିଡିଓଟା ବେଶୀ ଆଉ ଯାହା ମାନଙ୍କୁ ଆଉ ପୁଅମାନଙ୍କ ପାଇଁ ତ ବେଶୀ ଦୁଃଖ, କାହିଁକିନା ସେମାନଙ୍କ ପାଇଁ କିଛି ମିଳୁନାହିଁ। ମୁଁ ବି ଦୁଃଖ ଅନୁଭବ କରୁଛି। ହଁ, କିନ୍ତୁ ଯଦି ମୁଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତି ନା, ତ ଆପଣଙ୍କ ପାଇଁ କିଛି ନା କିଛି କରିଥାନ୍ତି। ସତ କହୁଛୁ, ପୁଅମାନଙ୍କ ପାଇଁ ତ କିଛି ତ କରିବା ଦରକାର ନା। ମତେ ବହୁତ କଷ୍ଟ ହଉଛି ଆପଣଙ୍କ କଥା ଭାବିଲେ, କି ଦୁଃଖ। ହଉ, ଟାଟା, ଓମ୍ ସାଇରାମ।